ଆଜି ହେଉଛି ମହାବିଶୁବ ସଂକ୍ରାନ୍ତି ଓଡ଼ିଆ ନବବର୍ଷ। ଆପଣ ସମସ୍ତଙ୍କୁ ସେଥିପାଇଁ ଷ୍ଟୋରିଆନ୍ ପଏଣ୍ଟ ତରଫରୁ ଅନେକ ଅନେକ ଅଭିନନ୍ଦନ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ସୂର୍ଯ୍ୟ ମାସର ଆରମ୍ଭ ଦିନକୁ କୁହାଯାଏ ସଂକ୍ରାନ୍ତି। ଇଂରାଜୀ କ୍ୟାଲେଣ୍ଡର ବ୍ୟତୀତ ଆମ ଭାରତରେ ଆହୁରି ଦୁଇଟି କ୍ୟାଲେଣ୍ଡର ଚାଲେ, ଗୋଟିଏ ସୂର୍ଯ୍ୟ ମାସ ଆଉ ଅନ୍ୟଟି ଚନ୍ଦ୍ର ମାସ। ସଂକ୍ରାନ୍ତିଠାରୁ ମାସାନ୍ତ ପର୍ଯ୍ୟନ୍ତ ସୂର୍ଯ୍ୟ ମାସ ଗଣନା କରାଯାଏ। ସେହିଭଳି କୃଷ୍ଣପକ୍ଷ ପ୍ରତିପଦାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ର ମାସ ଗଣନା କରାଯାଏ। ହଜାର ହଜାର ବର୍ଷ ପୂର୍ବରୁ ଗଣନାକାରମାନେ ଆକାଶର ସୂର୍ଯ୍ୟ ଚନ୍ଦ୍ରକୁ ଦେଖି ସମୟ ଓ କାଳ ନିରୂପଣ କରୁଥିଲେ। ସୂର୍ଯ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରୁ ଉଦୟ ହୋଇ ବିପରୀତ ଦିଗରେ ଅସ୍ତ ହୁଅନ୍ତି, ତେଣୁ ଥରେ ସୂର୍ଯ୍ୟ ଉଦୟରୁ ଆଉ ଥରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଗୋଟିଏ ଦିନ ହିସାବ କରାଗଲା। ସେହିଭଳି ପୂର୍ଣ୍ଣଚନ୍ଦ୍ର ଆକାଶରେ ପ୍ରତ୍ୟେକ ଦିନ କମି କମି ପନ୍ଦର ଦିନରେ ପୁରା ଉଭେଇ ଯାଆନ୍ତି, ଯାହାକୁ ଆମେ ଅମାବାସ୍ୟା କହିଥାଉ। ପୁଣି ଥରେ ଅର୍ଦ୍ଧଚନ୍ଦ୍ର ଧୀରେ ଧୀରେ ବଢ଼ି ପୂର୍ଣ୍ଣଚନ୍ଦ୍ର ହୁଅନ୍ତି, ଯାହାକୁ ଆମେ ପୂର୍ଣ୍ଣିମା କହିଥାଉ। ଏହି ପ୍ରକ୍ରିୟା ହେବାକୁ 38.5 ଦିନ ସମୟ ଲାଗେ। ଏହି ଅବଧିକୁ ଗୋଟିଏ ମାସ ବୋଲି ସ୍ଥିର କରାଗଲା। ଆମେ ସମସ୍ତେ ଜାଣିଛୁ ପୃଥିବୀ ସୂର୍ଯ୍ୟଙ୍କୁ ପରିକ୍ରମା କରୁଛି, କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପୃଥିବୀକୁ ସ୍ଥିର ଏବଂ ସମସ୍ତ ଗ୍ରହ ନକ୍ଷତ୍ରକୁ ଚଳମାନ ବୋଲି ଗଣନା କରାଯାଏ। ତେବେ ସେହି ହିସାବରେ ପୃଥିବୀକୁ ସ୍ଥିର କରି ତାର ଚତୁଃପାର୍ଶ୍ୱକୁ 360 ଡିଗ୍ରୀ ହିସାବରେ 12 ମାସରେ ବିଭକ୍ତ କରାଯାଇଛି। ତେବେ ପ୍ରତି ମାସରେ ଆକାଶରେ ଦେଖାଯାଉଥିବା ତାରାଗୁଡ଼ିକ ବିଭିନ୍ନ ଆକୃତି ହିସାବରେ ନିଆଯାଇଛି। ସେହି ସବୁ ଆକୃତିକୁ ରାଶି ବୋଲି ଗଣନା କରାଯାଉଛି। ତେବେ ସୂର୍ଯ୍ୟ ଉଦୟ ପୂର୍ବରୁ ବିଭିନ୍ନ ନକ୍ଷତ୍ରକୁ ନେଇ ଯେଉଁ ରାଶି ଦେଖାଯାଇଥାଏ, ସୂର୍ଯ୍ୟ ସେହି ରାଶିକୁ ଗଲେ ବୋଲି ଗଣନା କରାଯାଏ। ଗୋଟିଏ ରାଶିରୁ ଯାଇ ପୁଣି ଥରେ ସୂର୍ଯ୍ୟ ସେହି ରାଶିକୁ ଫେରିବାକୁ ପ୍ରାୟ ଗୋଟିଏ ବର୍ଷ ସମୟ ଲାଗେ। ଏହିଭଳି ଭାବରେ ପ୍ରାୟ ଏକ ମାସ ଧରି ସୂର୍ଯ୍ୟ ଗୋଟିଏ ରାଶିରେ ରୁହନ୍ତି। ତେବେ ସୂର୍ଯ୍ୟ ଅନ୍ୟ ଏକ ରାଶିକୁ ଯିବା ଦିନକୁ ସଂକ୍ରାନ୍ତି କୁହାଯାଏ, ବା ମାସର ପ୍ରଥମ ଦିନକୁ ସଂକ୍ରାନ୍ତି ବୋଲି କୁହାଯାଏ। ସୂର୍ଯ୍ୟ ଯେଉଁ ରାଶିକୁ ଯାଆନ୍ତି ସେହି ସଂକ୍ରାନ୍ତି ବୋଲି ଆମେ ଗଣନା କରିଥାଉ, ଯେମିତିକି ମେଷ ସଂକ୍ରାନ୍ତି, ବୃଷ ସଂକ୍ରାନ୍ତି, ମିଥୁନ ସଂକ୍ରାନ୍ତି, କର୍କଟ ସଂକ୍ରାନ୍ତି, ସିଂହ ସଂକ୍ରାନ୍ତି, ଏଇଭଳି ଅନେକ ନାମକରଣ ରହିଛି। ତେବେ ଆଜି ପୃଥିବୀର ବିଶୁବ ରେଖାରେ ସୂର୍ଯ୍ୟଙ୍କର ଅବସ୍ଥିତି ପାଇଁ ଏହାକୁ ମହାବିଶୁବ ସଂକ୍ରାନ୍ତି ବୋଲି କୁହାଯାଏ। ଆଜିଠାରୁ ଋତୁରେ ଖୁବ୍ ପରିବର୍ତ୍ତନ ଦେଖିବାକୁ ମିଳିବ। ସୂର୍ଯ୍ୟଙ୍କର ତାପ ଖୁବ୍ ପ୍ରଖର ହୋଇଯିବ। ଗ୍ରୀଷ୍ମକାଳର ସବୁଠାରୁ ଅଧିକ ଉତ୍ତପ୍ତ ଏହି ସମୟରେ ଅନୁଭୂତ ହେବ। ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ଗଣନା କରାଯିବା ହିସାବରେ ଆଜି ହେଉଛି ବର୍ଷର ପ୍ରଥମ ଦିନ ମକର ସଂକ୍ରାନ୍ତି, ବା ତେଲୁଗୁ ଭାଷାଭାଷୀ ଲୋକମାନେ ଯେଉଁ ପର୍ବକୁ ସେମାନେ ପୋଙ୍ଗଲ ବୋଲି କୁହନ୍ତି, ସେବେଠାରୁ ସୂର୍ଯ୍ୟ ଉତ୍ତରାୟଣ କୁହନ୍ତି। ତେବେ ସେହି ଉତ୍ତରାୟଣ ସୂର୍ଯ୍ୟ ଯେବେ ବିଶୁବ ରେଖାରେ ଆସି ପହଞ୍ଚନ୍ତି ତାହାକୁ ମହାବିଶୁବ ସଂକ୍ରାନ୍ତି ବୋଲି କୁହାଯାଏ। ଆଷାଢ଼ ମାସ ପରଠାରୁ ସୂର୍ଯ୍ୟ ଦକ୍ଷିଣାୟନ ହୁଅନ୍ତି ଏବଂ ଏହା ପରେ ପରେ ପୃଥିବୀ ଶାନ୍ତ ପଡ଼ିଯାଇଥାଏ, ମାନେ ବର୍ଷା ହୁଏ। ସେଥିପାଇଁ ନୂଆ ପାଞ୍ଜିର ମଧ୍ୟ ଏହି ଦିନ ହିଁ ଆରମ୍ଭ ହୋଇଥାଏ ଏବଂ ପାଞ୍ଜି ପରେ ପରେ ବିଭିନ୍ନ ପ୍ରକାରର ଶୁଭ ଦିନ ହୋଇଥାଏ, ଯେମିତିକି ବାହାଘର, ବ୍ରତଘର ଏହି ସମୟରେ ହିଁ ହୋଇଥାଏ। ଭାରତ ହେଉଛି ଏକ କୃଷି ପ୍ରଧାନ ଦେଶ। ତେବେ ସୂର୍ଯ୍ୟ ଯେତେବେଳେ ଦକ୍ଷିଣାୟନ ହୁଅନ୍ତି ସେତେବେଳେ ବର୍ଷା ଋତୁର ଆରମ୍ଭ ହୋଇଥାଏ। ଚାଷୀ ଭାଇମାନେ ନିଜ ନିଜ ଚାଷର ଶୁଭାରମ୍ଭ କରିଥାନ୍ତି, ନିଜ କର୍ମକ୍ଷେତ୍ରରେ ସେମାନେ ବ୍ୟସ୍ତ ରୁହନ୍ତି। ସେଥିପାଇଁ ଆମେ ଦେଖିବା ପ୍ରାୟ ଶୀତ ଋତୁରେ ଅନେକ ପର୍ବପର୍ବାଣି ମଧ୍ୟ ଆସିଥାଏ, ଯାହାକି ଗ୍ରୀଷ୍ମ ଋତୁ ପର୍ଯ୍ୟନ୍ତ ଚାଲେ। ସୂର୍ଯ୍ୟଙ୍କର ପ୍ରଖର ଯେହେତୁ ଆଜିଠାରୁ ଖୁବ୍ ଅଧିକା ଅନୁଭୂତ ହୁଏ, ସେଥିପାଇଁ ଦିନ ବଡ଼ ଏବଂ ରାତି ସାନ ଲାଗେ। ତେଣୁ ଏହି ଗ୍ରୀଷ୍ମ ଋତୁକୁ ଥଣ୍ଡା କରିବା ପାଇଁ ବିଭିନ୍ନ ପ୍ରକାରର ପାନୀୟ ଜଳ ପିଇବାର ଆମ ସଂସ୍କୃତିରେ ରହିଛି। ସେଥିପାଇଁ ଆଜି ଦିନକୁ ପଣା ସଂକ୍ରାନ୍ତି ବୋଲି ମଧ୍ୟ ପାଳନ କରାଯାଏ। ସାଧାରଣତଃ ବେଲ ପଣାର ଅଧିକ ମହତ୍ତ୍ୱ ଆଜି ଦିନରେ ରହିଛି, କାରଣ ଏହି ସମୟରେ ବେଲ ଗଛର ବେଲ ସବୁ ପାଚି ଯାଇଥାଏ। ବେଲ ପଣା ପିଇବା ଦ୍ୱାରା ପେଟ ଥଣ୍ଡା ହୋଇଥାଏ ଏବଂ ଏହି ଉତ୍ତାପରୁ ଆମକୁ ରକ୍ଷା କରେ। ସେଥିପାଇଁ ଆଜିର ଦିନରେ ବିଭିନ୍ନ ଦେବାଳୟଗୁଡ଼ିକରେ ପଣା ବାଣ୍ଟିବାର ମଧ୍ୟ ବ୍ୟବସ୍ଥା ରହିଛି। ସଙ୍କଟ ମୋଚନ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନଙ୍କର ଆଜି ଜନ୍ମଦିନ। ଯେହେତୁ ହନୁମାନଙ୍କୁ ସର୍ବଶକ୍ତିମାନ ବୋଲି ମନାଯାଇଥାଏ, ସେଥିପାଇଁ ଆଜି ଦିନରେ ହିନ୍ଦୁ ଶାସ୍ତ୍ର ଅନୁସାରେ ଏକ ଶକ୍ତି ପ୍ରଦର୍ଶନର ଦିନ। ବିଭିନ୍ନ ପ୍ରକାରର ଆଖଡ଼ା ଅନୁଷ୍ଠାନଗୁଡ଼ିକରେ ଆଜି ଦିନରେ ଶକ୍ତି ପ୍ରଦର୍ଶନ କରାଯାଇଥାଏ।
ତେବେ ଆଜିର ଦିନରେ ପ୍ରାୟ ସବୁ ମନ୍ଦିରରେ ପଣା ସଂକ୍ରାନ୍ତିର ଉତ୍ସବକୁ ଖୁବ୍ ଧୁମ୍ଧାମ୍ରେ ପାଳନ କରାଯାଏ। ଏହି ଦିନଠାରୁ ନଦୀ ନାଳ ସବୁ ଶୁଖିଯିବାର ଦେଖିବାକୁ ମିଳେ। ତେଣୁ ଆମ ସଂସ୍କୃତିରେ ରହିଛି ଗୋଟିଏ ଛୋଟିଆ ଗଡ଼ିରେ ପାଣି ରଖି ଚଉରାର ତୁଳସୀ ଗଛ ଉପରେ ବନ୍ଧା ଯାଇଥାଏ। ଗଡ଼ିଟିକୁ କଣା କରି ଟୋପେ ଟୋପେ ପାଣି ପଡ଼ିବାକୁ ଦିଆଯାଇଥାଏ। ଏହା ମହାବିଷୁବ ସଂକ୍ରାନ୍ତିରୁ ଆଉ ଏକ ସଂକ୍ରାନ୍ତି ପର୍ଯ୍ୟନ୍ତ ବନ୍ଧା ଯାଇଥାଏ। ତୁଳସୀ ଗଛ ପ୍ରତ୍ୟେକ ଘର ଆଗରେ ରହିବାର ସ୍ୱତନ୍ତ୍ର ବିଧିବ୍ୟବସ୍ଥା ଆମ ସଂସ୍କୃତିରେ ଆମକୁ ଦେଖିବାକୁ ମିଳେ। ତୁଳସୀ ଗଛର ଯଦି କିଛି କ୍ଷତି ହୁଏ ତାହା ଆମ ସଂସ୍କୃତିରେ ଅଶୁଭ ମନାଯାଇଥାଏ। ସେଥିପାଇଁ ଏହି ଘଡ଼ିରେ ପାଣି ରଖି ତୁଳସୀ ଗଛକୁ ଏହି ଖରା ଦାଉରୁ ରକ୍ଷା କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଥାଏ। ଏହାକୁ ବସନ୍ତ ଘଡ଼ି ମଧ୍ୟ କୁହାଯାଏ। ତେବେ ଆଜିର ଦିନର ମହାତ୍ମ୍ୟ ବିଷୟରେ ତ ଜାଣିଲେ, ଜାଣିବା କଥା ମଧ୍ୟ। ଆମ ସଂସ୍କୃତି ଆମ ପରମ୍ପରା ବିଷୟରେ ଜାଣିବା ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।